କ'ଣ ଖାଇଲେ ମା' କ୍ଷୀର ବୃଦ୍ଧି ହେବ? ନବଜାତ ଶିଶୁ ପାଇଁ ମା' କ୍ଷୀର ଅମୃତ ସମାନ ହୋଇଥାଏ। ମା' କ୍ଷୀର ହେଉନଥିଲେ ଭୋଜନରେ ଶାଗୁଦାନାକୁ ସାମିଲ କରନ୍ତୁ। ଶାଗୁଦାନାକୁ 2ରୁ 4 ଘଣ୍ଟା ପାଇଁ ବତୁରାନ୍ତୁ। ସେଥିରେ କ୍ଷୀର, ଗୁଜୁରାତି, ଚିନି ପକାଇ ରୋଷେଇ କରି ଖାଆନ୍ତୁ। ମସୁର ଡାଲିରେ ଅଧିକ ପରିମାଣରେ ପ୍ରୋଟିନ୍ ଥାଏ। ସେଥିପାଇଁ ମସୁର ଡାଲିକୁ ଅଧିକରୁ ଅଧିକ ଖାଇଲେ ମା' କ୍ଷୀର ବୃଦ୍ଧି ପାଇଥାଏ। ପାଚିଲା ଅମୃତଭଣ୍ଡାକୁ କିମ୍ବା କଞ୍ଚା ଅମୃତଭଣ୍ଡାକୁ ସନ୍ତୁଳା କିମ୍ବା ତରକାରୀ କରି ଖାଇଲେ ମା' କ୍ଷୀର ବୃଦ୍ଧି ପାଇଥାଏ। ରାତିରେ 1 ଚାମଚ ଜିରାକୁ 1 ଗ୍ଲାସ୍ ପାଣିରେ ବତୁରାଇ ଦିଅନ୍ତୁ। ସକାଳୁ ଜିରାକୁ ଚୋବାଇ ଚୋବାଇ ଖାଇଦିଅନ୍ତୁ ଏବଂ ସେହି ପାଣି ପିଅନ୍ତୁ। ଦେଖିବେ ଆପଣଙ୍କର ପେଟରେ ଚର୍ବି କମ୍ ହେବା ସଙ୍ଗେ ସଙ୍ଗେ ମାତ୍ର କ୍ଷୀର ବୃଦ୍ଧି ପାଇଥାଏ।